ଜୟ ଜଗନ୍ନାଥ ଫ୍ରେଣ୍ଡ, କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଭିଡ଼ିଓଟି ସ୍କିପ୍ ନ କରି ଚାଲନ୍ତୁ ଦେଖିବା କଟକର ଡଙ୍ଗା ଭସା। ଏଥର ପଞ୍ଚୁକରେ ଘରକୁ ଯାଇନଥିଲି ବୋଲି ମୁଁ କଟକରେ ଡଙ୍ଗା ଭସେଇଲି। କଟକର ଡଙ୍ଗା ଭସା ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। କଟକରେ ଥିବା ପୁରୀ ଘାଟ, ମାନେ ଆମ ଦେବୀଗଡ଼ାରେ, ଯୋଉଠିକି ସବୁ କଟକର ଦେବାଦେବୀମାନଙ୍କ ମୂର୍ତ୍ତି ବିସର୍ଜନ ହୁଏ, ମାନେ କାଠଯୋଡ଼ି ନଦୀକୁ ଆମେ ଯାଇଥିଲୁ ଡଙ୍ଗା ଭସେଇବାକୁ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ନଈଟାକୁ ବହୁତ ଭଲରେ ସଜେଇଥିଲେ। ଆମେ ସେପଟେ ଭୋଗ କିଣିଦେଲୁ। ଡଙ୍ଗା, ଫୁଲ, ଦୀପ ନେଇ ତଳକୁ ଚାଲିଲୁ। ନଈରେ ଅଳ୍ପ ପାଣି ଥିଲା ବୋଲି ଲୋକମାନଙ୍କର ଭିଡ଼ ବହୁତ ଦେଖାଯାଉଥିଲା, ବଟ୍ ସବୁଠୁ ସୁନ୍ଦର ନଈଟା ଲାଗୁଥିଲା। ଟିକେ ଦିନରେ ପହଞ୍ଚି ଯାଇଛି ତ, ସେଥିପାଇଁ ଲାଇଟ୍ ଗୁଡ଼ା ଏତେ ଭିଜିବଲ୍ ହଉନି। ସତରେ କଟକ ତ ଭାଇଚାରାର ସହର। ଲୋକମାନଙ୍କ ପ୍ରତି ତାଙ୍କ ସ୍ନେହ ଆହୁରି ନିଆରା। ଏଠି ବାଲିରେ ସଜେଇ ଲେଖିଥିଲେ "I love ରାଜା ବଗିଚା"। ଦେଖୁଥିବେ କେତେ ସୁନ୍ଦର ହେଇଛି। ଡଙ୍ଗା ନେଇ ଆମେ ଚାଲିଲୁ ପାଣି ପାଖକୁ। ପାଣି ଅବଶ୍ୟ ଟିକେ ଦୂରରେ ଥିଲା। ପାଖରେ ଥିବା ପାଣିରେ ଆମେ ଡଙ୍ଗା ଭସେଇ ଦେଇକି ଆସିଲୁ। ଡଙ୍ଗାକୁ ବାଲିରେ ରଖି ସେଥିରେ ପାନ, ଗୁଆ, ଫୁଲ, ଭୋଗ ଦେଇ ସଜେଇ ଦେଲୁ। ପାଣି ଯେହେତୁ ବହୁତ ଦୂରରେ ଥିଲା, ଏଇ ପାଖରେ ଡଙ୍ଗାକୁ ଭସେଇ ଦେଲୁ। ହଁ, ଡଙ୍ଗା ଭସେଇଲା ବେଳେ ଏଇଟା ତ ନିଶ୍ଚିତ କହିବେ, "ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର"। ଆପଣମାନେ ଭାବୁଥିବେ ଦିନରୁ ଦିନରୁ ମୁଁ ଡଙ୍ଗା ଭସଉଛି। ଆଜ୍ଞା ହଁ, ମୋ ଗାଁରେ ଥିଲେ ଏଇନା ମୋ ଗାଁ ମନ୍ଦିରରେ ମୁର୍ଜ ପକେଇ ସକାଳୁ ସକାଳୁ ଡଙ୍ଗା ଭସେଇ, ବଟ୍ କଟକରେ ଏଇ ଡଙ୍ଗା ଭସା ନିଆରା ଥିଲା, ବହୁତ ଭଲ ଲାଗେ। ରାସ୍ତାରେ ଏଠି ଲୋକମାନଙ୍କୁ ସବୁ ପ୍ରସାଦ ଆଉ ଜଳଖିଆ ସବୁ ଦଉଥିଲେ। ପକୁଡ଼ି ଧରି ଆମେ ଠିଆ ହେଇଗଲୁ ତରକାରୀ ପାଇଁ। ବହୁତ ସଂଘର୍ଷ ପରେ ତରକାରୀ ମିଳିଲା। ମାଗଣା ଖାଇବାକୁ କାହାକୁ ଭଲ ନ ଲାଗେ? ଲୋକଙ୍କ ଭିଡ଼ରେ ଆମ ହାଲତ ପୁରା ଖରାପ ହେଇଗଲା। ମାଗଣା ଜିନିଷ ଧରି ଆମେ ସବୁ ଚାଲିଲୁ। ରହୁଛି, ନମସ୍କାର, ଟାଟା।